ଯେଉଁ ବର୍ତ୍ତମାନର ବିଜୁ ଜନତା ଦଳର ସରକାର ସମସ୍ତ ମାଫିଆ ମାନଙ୍କୁ ଗୁଣ୍ଡା ମାନଙ୍କୁ ପାଳୁଛନ୍ତି, ସେ କୋଇଲା ହଉ, ବାଲି ହଉ, ଲୁହାପଥର ହଉ, ଆଉ ତାଙ୍କ ଦ୍ୱାରା ଇଲେକ୍ସନ୍ ଟାଇମ୍ରେ ଯେଉଁଭଳି ଭାବରେ ପ୍ରଭାବିତ କରେଇକି ଡରେଇ ଧମକେଇକି ଭୋଟ ନେଉଛନ୍ତି, ସେଇଟା ଆଉ ଚଳିବ ନାହିଁ। ଯଦି ସେଇଭଳିଆ କିଛି ହେଲା, ନିଶ୍ଚିତ ଭାବରେ ସେ ଭ୍ରଷ୍ଟାଚାରୀ ସରକାର ଆଉ ତାଙ୍କର ଯେଉଁ ଏଇ କଳକାରଖାନା ଉପରେ ବୁଲଡୋଜର ଚାଲିବ, ଆଉ ଏ ବୁଲଡୋଜର ଚଲେଇବେ ସମସ୍ତ ଓଡ଼ିଶାର ଭୋଟର ଭାଇ ଭଉଣୀ ମାନେ। ବହୁତ ବେଶୀ ପ୍ରଭାବ ପଡ଼ିବ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ଅଞ୍ଚଳକୁ ଆସି ଆଉ ସମସ୍ତଙ୍କ ସାତଟା ନିର୍ବାଚନ ମଣ୍ଡଳୀର କର୍ମକର୍ତ୍ତା ଆଉ ଲୋକଙ୍କ ଉପସ୍ଥିତିରେ ସିଏ ଯେଉଁ ଭାଷଣ ଦେଲେ ଆଉ ଯେଉଁଭଳି ଭାବରେ ସମସ୍ତଙ୍କ ଭିତରେ ଉତ୍ସାହ ଭରିଦେଲେ ଆଉ ଯାହା ଆଶା ଦେଖେଇଲେ ଆଗାମୀ ଦିନରେ, ଯେ ନିହାତି ଭାବରେ କେନ୍ଦ୍ରାପଡ଼ା ଅଞ୍ଚଳ ଆମ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ରହିଛି, ଯେ ଏକ ବିକଶିତ ଓଡ଼ିଶା ରହିଛି, ଆଉ ଅବ୍ କି ବାର୍ 400 ପାର୍ ଯେଉଁ ନାରା ରହିଛି, ସେ ନାରାରେ ନିଶ୍ଚୟ କେନ୍ଦ୍ରାପଡ଼ା ଅଞ୍ଚଳ ସାମିଲ ହେବ ସେ କଥା କହିଲେ। ଏବଂ ଆଗାମୀ ଦିନରେ ଏଇ ଯେଉଁ ଭ୍ରଷ୍ଟାଚାରୀ ସରକାର, ଏଇ ଯେଉଁ ଚୋରିର ସରକାର, ବେଇମାନ ସରକାର ରହିଛି, ନିଶ୍ଚିତ ଭାବରେ ସେ ସରକାରର ପତନ ହେବ, ଏକ ରାମରାଜ୍ୟ ନିଶ୍ଚୟ ଗଢ଼ି ଉଠିବ। ସେ ଏଇଆ କହିଲେ ଯେ ଯେଉଁଭଳି ଭାବରେ ଯେଉଁ ବର୍ତ୍ତମାନର ବିଜୁ ଜନତା ଦଳର ସରକାର ସମସ୍ତ ମାଫିଆ ମାନଙ୍କୁ ଗୁଣ୍ଡା ମାନଙ୍କୁ ପାଳୁଛନ୍ତି, ସେ କୋଇଲା ହଉ, ବାଲି ହଉ, ଲୁହାପଥର ହଉ, ଆଉ ତାଙ୍କ ଦ୍ୱାରା ଇଲେକ୍ସନ୍ ଟାଇମ୍ରେ ଯେଉଁଭଳି ଭାବରେ ପ୍ରଭାବିତ କରେଇକି ଡରେଇ ଧମକେଇକି ଭୋଟ ନେଉଛନ୍ତି, ସେଇଟା ଆଉ ଚଳିବ ନାହିଁ। ଯଦି ସେଇଭଳିଆ କିଛି ହେଲା, ନିଶ୍ଚିତ ଭାବରେ ସେ ଭ୍ରଷ୍ଟାଚାରୀ ସରକାର ଆଉ ତାଙ୍କର ଯେଉଁ ଏଇ କଳକାରଖାନା ଉପରେ ବୁଲଡୋଜର ଚାଲିବ, ଆଉ ଏ ବୁଲଡୋଜର ଚଲେଇବେ ସମସ୍ତ ଓଡ଼ିଶାର ଭୋଟର ଭାଇ ଭଉଣୀ ମାନେ। ନିଶ୍ଚିତ ଭାବରେ ମୋଦିଙ୍କ ଦ୍ୱାରା, ଆମ ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ସମସ୍ତେ ପ୍ରଭାବିତ, ମାଇନରିଟି ମଧ୍ୟ। ଆଜି ବି ଷ୍ଟେଜ୍ ଉପରେ ଆମର ଜଣେ ମାଇନରିଟିର ଭାଇ ଥିଲେ, ସଲିମ ଭାଇ ଥିଲେ, ତାଙ୍କ ଭାଷଣ ବି ଆମେ ଶୁଣିଲୁ। ନିହାତି ଭାବରେ ସିଏ ବି ନାରା ଲଗାଉଥିଲେ ମୋଦିଙ୍କର ଏବଂ ଜୟ ଶ୍ରୀରାମ କହୁଥିଲେ। କୌଣସି ପ୍ରକାର ଭେଦଭାବ ନ କରି ସମସ୍ତେ ଗୋଟିଏ ଲାଇନ୍ରେ ଯିବେ, ଅବ୍ କି ବାର୍ 400 ପାର୍।